ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମିତା ରମେଶ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ବି ରୁହନ୍ତୁ। ଆଜି ମୁଁ ଆପଣମାନେ ବି ଜାଣିଥିବେ, ଏଇ ରିସେଣ୍ଟଲି 2-3 ଦିନ ହେବ ଯେଉଁ ଘଟଣାଟି ଘଟିଗଲା ଆମ ଓଡ଼ିଶାରେ ବାଲେଶ୍ୱରର ବାଲେଶ୍ୱରଠାରେ, ଆଉ ଆପଣମାନେ ବି ସମସ୍ତେ ଜାଣିଥିବେ ସେ ଘଟଣାଟି ଏତେ ହୃଦୟ ବିଦାରକ ଥିଲା ଯେ ସେ ଦୃଶ୍ୟକୁ ଦେଖିଲା ମାତ୍ରେ ହିଁ ଛାତି ଯେମିତି ଫାଟିଗଲା ପରିକା ଲାଗୁଛି। ଆଉ ଯେଉଁମାନଙ୍କ ସହିତ ଏ ଘଟଣାଟି ଘଟିଛି ସେମାନଙ୍କୁ କେମିତି ଲାଗୁଥିବ, ଆଉ ତାଙ୍କର ପରିବାର ଲୋକଙ୍କୁ କେମିତି ଲାଗିଥିବ, ସେଇଟା ସେମାନେ ହିଁ ଅନୁଭବ କରିଥିବେ। ଆମକୁ ଦେଖିକି ଏତେ କଷ୍ଟ ଲାଗୁଛି, ସେମାନେ ନିଜେ ଅନୁଭବ କରିଛନ୍ତି, ସେମାନଙ୍କୁ କେତେ କଷ୍ଟ ନ ଲାଗିଥିବ। ଆଉ ଶହ ଶହ ପରିବାର ଯେମିତି ଉଜୁଡ଼ି ଗଲା ପରିକା ଉଜୁଡ଼ି ଯାଇଛି। କେତେ ବାପାଙ୍କର କୋଳ ଶୂନ୍ୟ ହେଇଯାଇଛି, କେତେ ମାନେ ସ୍ତ୍ରୀମାନଙ୍କର ସ୍ୱାମୀ ବି ଛାଡ଼ିକି ଚାଲି ଯାଇଛନ୍ତି, କେତେ ମାଆଙ୍କର ପୁଅ ଝିଅ ବି ଏଇ ଦୁର୍ଘଟଣାରେ ଚାଲି ଯାଇଛନ୍ତି। ଆଉ ଯେତେବେଳେ ଗୋଟେ ବାପା କୋଳରେ ଯେତେବେଳେ ଗୋଟେ ପୁଅ ଜନ୍ମ ହେଇଥାଏ, ସେ ସେତେବେଳେ ଏତେ ଖୁସି ହେଇଥାନ୍ତି ଯେ ଯେମିତି ତାଙ୍କୁ ଯେମିତି ଲାଗିଥାଏ ତାଙ୍କ ହାତରେ ଯେମିତି ସରଗର ଚାନ୍ଦ ଆଜି ଆସିଛି। ସେ ସେତେବେଳେ ଭାବିଥାନ୍ତି ଯେ ଆମେ ପୁଅ ଜନ୍ମ କରିଛୁ, କାହିଁକି କ'ଣ ଆମେ ପୁଅ ଜନ୍ମ କରିଛୁ ଆଉ ତା କାନ୍ଧରେ ଟିକେ ମଶାଣିକି ଯିବୁ, ସେ ଆମ ମୁହଁରେ ଟିକେ ନିଆଁ ଦେବ। ସବୁ ବାପା ମାଆଙ୍କର ଏଇଆ ହିଁ ଆଶା ଥାଏ। ଯେତେବେଳେ ଗୋଟେ ବାପା ଆସିକି ବିକଳ ହେଇକି ତା ପୁଅର ଶବ ଖୋଜୁଛି, ମାନେ ସେଭଳିଆ କଷ୍ଟ, ସେ କଷ୍ଟ ସିଏ ହିଁ କେବଳ ଅନୁଭବ କରିପାରୁଥିବେ। ଆମକୁ ସେ ଦୁଃଖ ଦେଖିଲା ବେଳକୁ, ସେ କଷ୍ଟ ଦେଖିଲା ବେଳକୁ ଆମମାନଙ୍କର ଛାତି ହିଁ ଫାଟି ଯାଉଛି। ସେ ଗୋଟେ ବାପା କେମିତି ସେ କଷ୍ଟକୁ ସମ୍ଭାଳୁଛନ୍ତି ଧୈର୍ଯ୍ୟର ସହିତ, ମାନେ ଗୋଟେ ପରେ ଗୋଟେ ଶବର ଯେଉଁ ଧଳା କପଡ଼ା ଉଠେଇକି ମୁହଁରୁ ଦେଖୁଛନ୍ତି ଯେ ମୋ ପୁଅ କେଉଁଠି ଶୋଇଛି, ସବୁଦିନ ପାଇଁକି ଚିର ନିଦ୍ରାରେ ଶୋଇପଡ଼ିଛନ୍ତି। ଗୋଟେ ବାପା ବିକଳ ହେଇକି କାନ୍ଦୁଛି, ମୋ ଛୁଆକୁ ଫେରେଇ ଦିଅ, ମୋ ପୁଅକୁ ଫେରେଇ ଦିଅ, ମୋ ପୁଅକୁ ଖୋଜି ଆଣ ମୋ ପାଖକୁ। ଗୋଟେ ସ୍ୱାମୀ ଚିତ୍କାର କରୁଛି ଯେ ମୋ ସ୍ତ୍ରୀ କାହିଁ, ମୋ ସ୍ତ୍ରୀ କାହିଁ। ଆପଣମାନେ ବି ଦେଖିଥିବେ ଗୋଟେ ସ୍ୱାମୀ ସ୍ତ୍ରୀ ତାଙ୍କ ପୁଅ ଯାଇଥିଲେ ବାଙ୍ଗଲୋର ବୁଲିବା ପାଇଁ, ବୁଲାବୁଲି କରିସାରିକି ଫେରୁଛନ୍ତି, ସିଏ ଅଛନ୍ତି କିନ୍ତୁ ତାଙ୍କ ସ୍ତ୍ରୀ ଆଉ ପୁଅକୁ ସିଏ ଦେଖିବାକୁ ବି ପାଇନାହାନ୍ତି। ସେ ସେଠି ଚିତ୍କାର କରି କାନ୍ଦୁଛନ୍ତି ଯେ ମୋ ସ୍ତ୍ରୀ କାହିଁ, ମୋ ପୁଅ କାହିଁ, ମୋ ସ୍ତ୍ରୀ କି ମୋ ପୁଅକୁ ଟିକେ ମୋତେ ଦେଖେଇ ଦିଅ, ମୋ ସ୍ତ୍ରୀ କି ମୋ ପୁଅ ପାଖକୁ ଟିକେ ମୋତେ ନେଇ ଚାଲ, ମୋ ସ୍ତ୍ରୀ କି ମୋ ପୁଅକୁ ମୋତେ ଟିକେ ଫେରେଇ ଦିଅ। ସେସବୁ ଦୃଶ୍ୟ ଦେଖିଲା ମାତ୍ରେ ଆଖିରୁ ଖାଲି ଟକ୍ ଟକ୍ ହେଇକି ଲୁହ ଗଡ଼ି ଯାଉଛି, ଯେମିତି ଛାତି ଫାଟିଲା ପରିକା ଲାଗୁଛି। ସେମାନଙ୍କୁ କେମିତି ଲାଗୁଥିବ? ସେମିତି ଭଗବାନ ଏମିତି କଷ୍ଟ କ'ଣ ପାଇଁ ମଣିଷମାନଙ୍କୁ ଦିଅନ୍ତି କେଜାଣି? ମଣିଷମାନଙ୍କ ପାଖରେ ଏତେ ବି ସହିବାର ଧୈର୍ଯ୍ୟ ନାହିଁ। ତେଣୁକରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମଣିଷମାନଙ୍କୁ ଏତେ ଦୁଃଖ କଷ୍ଟ ନ ଦିଅନ୍ତୁ। ଆପଣମାନେ ବି ଦେଖିଥିବେ କାଲି ସ୍ନାନ ମଣ୍ଡପରେ ଯେତେବେଳେ ପ୍ରଭୁ ଜଗନ୍ନାଥ ବସିଥିଲେ ସ୍ନାନ କରିବା ପାଇଁ, 108 ସୁନା କଳସରୁ ପାଣି ଆସିକି ଯେତେବେଳେ ପ୍ରଭୁ ସ୍ନାନ କରିଥାନ୍ତେ, ସେତେବେଳେ ବି ଆପଣମାନେ ଦେଖିପାରିଥିବେ ଟିଭିରେ ନ୍ୟୁଜ୍ ମାନଙ୍କରେ ପ୍ରଭୁଙ୍କ ମୁହଁରେ ଟିକେ ବି ହସ ନଥିଲା। ଯେମିତି ସିଏ ବି ବହୁତ କଷ୍ଟରେ ଅଛନ୍ତି, ସିଏ ବି ଯେମିତି ବହୁତ ଦୁଃଖ କରୁଛନ୍ତି, ଯେମିତି ଗୋଟେ ମା କୋଳ ଶୂନ୍ୟ ହେଇଯାଇଛି, ଗୋଟେ ସ୍ତ୍ରୀର ସଂସାର ଯେମିତି ଉଜୁଡ଼ି ଯାଇଛି, ଗୋଟେ ବାପା ଆଉ ଯେମିତି ଗୋଟେ ପୁଅ ଘରେ ଯେଉଁ କଷ୍ଟ, ମଣିଷ ଯେମିତି କଷ୍ଟ ନିଜେ ଅନୁଭବ କରୁଛନ୍ତି, ଭଗବାନ ସେ କଷ୍ଟଟାକୁ ସିଏ ବି ନିଜେ ବି ଅନୁଭବ କରୁଛନ୍ତି। ଆପଣମାନେ ବି ଦେଖିଥିବେ ତାଙ୍କ ମୁଖରେ ଟିକେ ବି ହସ ନଥିଲା, ଯେମିତି ତାଙ୍କ ସେ ଯେଉଁ କଳା ଶ୍ରୀମୁଖ, ଯେଉଁ ଚାନ୍ଦୁଦିଆ ଜହ୍ନ ପରିକା ତାଙ୍କ ଯେଉଁ ଶ୍ରୀମୁଖରେ ସବୁବେଳେ ହସଟା ଝଲୁକୁ ଝଲୁକୁ ଥାଏ, ସେଇଟା ଯେମିତି ପୁରା ସେ ମୁହଁ ଯେମିତି ଶୁଖି ଯାଇଛି। ପ୍ରଭୁ ଜଗନ୍ନାଥ ବି ବହୁତ କଷ୍ଟରେ ଅଛନ୍ତି। ତେଣୁକରି ତାଙ୍କ ପାଖରେ ଏତିକି ପ୍ରାର୍ଥନା, ପ୍ରଭୁ ମଣିଷମାନଙ୍କୁ ଏତେ ଦୁଃଖ ଏତେ କଷ୍ଟ ଦିଅନ୍ତୁ ନାହିଁ। ଆଉ ସେ ଯେଉଁ ଘଟଣା ଦେଖିବା ପରେ ସେ ଯେଉଁ ଛବି ଆଖି ଆଗରୁ କେବେ ବି ହଟୁନାହିଁ। ମୁଁ ତ ଆଜି ଦିନ ସାରା ଯେଉଁ 2 ଦିନ ହେଲାଣି ବି ମୁଁ ଯେତେବେଳେ ବି ଫୋନ୍ ଦେଖୁଛି, ଯେତେବେଳେ ବି ଟିଭି ଲଗାଉଛି, ଖାଲି ସେଇ ନ୍ୟୁଜ୍, ସେଇ ନ୍ୟୁଜ୍, ସେଇ ନ୍ୟୁଜ୍ ଖାଲି ଦେଖୁଛି, ଆଉ କିଛି ବି ତା ଛଡ଼ା ନାହିଁ। ଯେଉଁ କାନ୍ଦ, ଯେଉଁ ଚିତ୍କାର, ମାନେ କାନ କ'ଣ ହେଇଯାଉଛି, ଯେଉଁ ଯେମିତି ଛାତି ଫାଟିଲା ପରି ଖାଲି ହେଇଯାଉଛି। ଯେମିତି ସେ ଯେଉଁ ହୃଦୟ ବିଦାରକ ଯେଉଁ କଷ୍ଟ, ସେଠିକାର ଯେଉଁ ମଣିଷମାନେ ସେଠି ଥିଲେ, ସେ ଗାଡ଼ିରେ ଯେଉଁ ଥିଲେ, ଯେଉଁମାନେ ତ ମୃତ୍ୟୁବରଣ କରିଯାଇଛନ୍ତି କରିଯାଇଛନ୍ତି, ଆଉ ଯେଉଁମାନେ ବଞ୍ଚିଛନ୍ତି ନିଜର ଭାଗ୍ୟ ବଳ ନେଇକି, ଆୟୁଷ ବଳ ନେଇକି ଯମ ସହିତ ଲଢ଼େଇ କରିକି ଫେରିଛନ୍ତି, ସେମାନେ ହିଁ ଜାଣିଛନ୍ତି କଷ୍ଟଟା କ'ଣ। ସେ କଷ୍ଟଟାକୁ, ଯେଉଁ ମୃତ୍ୟୁଟାକୁ ଅତି ପାଖରୁ ହିଁ ଦେଖିଛନ୍ତି। ଯେଉଁମାନଙ୍କର ଭାଗ୍ୟ ବଳ ନଥିଲା, ଆୟୁଷ ବଳ ନଥିଲା, ସେମାନେ ମୃତ୍ୟୁ ପାଖରେ ହାରି ଯାଇଛନ୍ତି ଆଉ ସବୁଦିନ ପାଇଁକି ବି ଚିର ନିଦ୍ରାରେ ଶୋଇପଡ଼ିଛନ୍ତି। ଏତିକି କଷ୍ଟ ଲାଗୁଛି ଯେ କେତେ ମାଆଙ୍କର କୋଳ ଶୂନ୍ୟ ହେଇଯାଇଛି, ଆଉ କେତେ ସଂସାର ବି ଉଜୁଡ଼ି ଯାଇଛି, କେତେ ଛୁଆଙ୍କ ମୁଣ୍ଡରୁ ବାପାଙ୍କର ହାତ ବି ଉଠି ଯାଇଛି, ଆଉ କେତେ ପୁଅମାନେ ବି ମାନେ ଘରକୁ ଆସିକି ଯାଉଛନ୍ତି ବାହାରକୁ କାମ କରିବା ପାଇଁ, କେତେ ଆଶା ନେଇକି ଯେ ମୁଁ ସେଠି କାମ କରିବି, ପଇସା ପଠେଇଦେଲେ ବାପା ମା' ଏଠି ଭଲରେ ରହିଥାନ୍ତେ। ସେସବୁ ବି ସରିଯାଇଛି। ଗୋଟେ ମାଆର କାନ୍ଦ, ଗୋଟେ ବାପାଙ୍କର କାନ୍ଦ, ଗୋଟେ ସ୍ତ୍ରୀର କାନ୍ଦ, ଗୋଟେ ସ୍ୱାମୀର କାନ୍ଦ, ସେ ଯେଉଁ ଛୋଟ ଛୋଟ ଛୁଆ ବି କେତେ ତା ଭିତରେ ଥିଲେ, ତାଙ୍କର ଯେଉଁ ଚିତ୍କାର, ତାଙ୍କର ଯେଉଁ କାନ୍ଦ, ସେସବୁ ଶୁଣିକି ଯେମିତି ସମ୍ଭାଳି ହେଉନି ନିଜକୁ। ଏ ଯେଉଁ କଷ୍ଟ ଦେଖିକି ବି ଏତେ କଷ୍ଟ ଲାଗୁଛି। ଭଗବାନ ଏତେ କଷ୍ଟ କ'ଣ ପାଇଁକି ଦେଇଛନ୍ତି? ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଏତେ କଷ୍ଟ ବି ମଣିଷମାନଙ୍କୁ ନ ଦିଅନ୍ତୁ। ଯିଏ ନିଜ ଲୋକଙ୍କୁ ହରେଇଥିବ, ସେ କଷ୍ଟ ସିଏ ହିଁ ଜାଣିଥିବ। ନିଜ ଲୋକଙ୍କୁ ହରେଇବା କେତେ କଷ୍ଟ, ଯିଏ ହରେଇଥିବ ସିଏ ହିଁ ଜାଣିଥିବ। ଆଉ ସେ ପରିବାର ଲୋକମାନଙ୍କ ମନରେ କ'ଣ ହେଉଥିବ, ସିଏ ତାଙ୍କର ତାଙ୍କୁ କେମିତି ଲାଗୁଥିବ, ସିଏ ହିଁ କେବଳ ଜାଣିଛନ୍ତି। ଆମକୁ ଦେଖିକି ଏତେ କଷ୍ଟ ଲାଗୁଛି, ସିଏ ତ ଅନୁଭବୀ, ସେ ତ ଅନୁଭବ କରିଛନ୍ତି, ତାଙ୍କୁ କେତେ କଷ୍ଟ ନ ଲାଗୁଥିବ? ଖାଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ପ୍ରଭୁ ମଣିଷମାନଙ୍କୁ ଏତେ କଷ୍ଟ ଦିଅନ୍ତୁ ନାହିଁ।